ହେଇଛି ଆଉ ନାଳ ନାହିଁ ବାଳ ନାହିଁ ନାଳ ନାହିଁ ବାଳ ନାହିଁ ହାତକୁ କରିଛି ବଳ ମୁଁ କଣ ମରି ଯାଇଥିଲି ନା କଣ ତମେ ତମ ହାତ ଦଉଥିଲ ଯନ୍ତ୍ରଣା ଏଇଠି ଅନେଇଲା ଭାରି ଦୁଃଖରେ ଅଛି ତମ ମନ ମହି କାହିଁ ବୁଢା କଣ ତତେ ଶାନ୍ତି ଦେଇ ପାରୁନି ବୁଢା ପାଖରେ 6 ବର୍ଷ ହେଲା ରହିଲୁଣି 6 ବର୍ଷରେ ଅଧ ଡରିଗଲେ ପିଲା ହବା କଥା ବୁଢା ଯଦି ଟିକେ ଏକ୍ସଟ୍ରା ଖଟିଥାନ୍ତା ବୁଢା କଣ ତମ ଘରେ ଆଜି ପର୍ଯ୍ୟନ୍ତ ଶବ୍ଦ ଶୁଭୁନି କଣ କହିବି ରେ ବାଳ ନାଇଁ ନାଇଁ ବାଳ ସେ ଯୋଗଡ଼ କେବଳ ଯାହା ଖଟି ପାରୁନି ଖଟିବାକୁ ଚେଷ୍ଟା କରୁଛି ଇଂଲଣ୍ଡ ଅଷ୍ଟ୍ରେଲିଆ ସବୁ ପ୍ରକାର ତୈଳ ୟୁଜ୍ କରିଥିଲେ ତଥାପି ଖଟି ପାରୁନି ଶଳା ଇଂଲଣ୍ଡ ଅଷ୍ଟ୍ରେଲିଆ ଲଣ୍ଡନ ସବୁ ଲଗେଇଲଣି ତମର ଖଟି ପାରୁନି ଶଳା ବୁଢାକୁ କହିଥାନ୍ତୁ ନା ସେ ଜସିନେ ତେଲ ପକେଇଥାନ୍ତି ବଜାରରେ ଭଲ ମାର୍କେଟ ନେଇଥିଲୁ ଗୁରୁଛି ବୁଢାର ସାପ ବା ମରିଗଲାଣି ତମରୁ ବସେଇଲେ ଆଉ ସେ ସାପ ଉଠିବ ସେଇଥିପାଇଁ ଆଷ୍ଟ୍ରଲ କମାଣ୍ଡର ପାଇପ ନେଇଯାଇଛି ଏମିତି ଜାଗାରେ ଖୁନ୍ଦିକି ଟାଇଟ୍ କରିଦେଇ ଥପ ଥପ କରିଦେଲେ ଗବ କଣ ଏଇଠି ନା ଯୋଉଠି କହିବ ସେଇଠି ପାଇପ ଖୁନ୍ଦିକି ସାରା ଏମିତି ଟାଇଟ୍ କରିଦେଇ ଥପ କରିଦେଲେ ଗବ ମତେ ନା ପ୍ରବଳ ଶୋଷ ଆରେ ବାବା କାଢ ମୁଁ ତ ଆଖି ଦେଖି ଜାଣି ସାରିଲିଣି ତୁ ଏବେ ସାହୁ ଭାଉଜ ଭଳିଆ ମତେ ଲାଗିଲୁ ତୁ ମୋ ମିଆଁ ଖଲିଫା ମୁଁ ଯୋଉ ଜନି ସିଂ ତୁ ହଉଛୁ ମୋ ରସିଆନ ମୁଁ ତ ଗୋଆ ସିରି ଆଜି ତୋ କାନ୍ଥରେ ମୁଁ ଗଜ ବୁଲେଇ ଦେବି ସ୍ତ୍ରୀ ଲୋକ ନା କଥା ଭୁଲ ଭଲ ଆରେ ଶୀଘ୍ର କଡା ମତେ ପ୍ରବଳ